ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡ଼ିଆ ରଚନା ମହାତ୍ମା ଗାନ୍ଧୀ। ଏହା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ରଚନାଟି ଭଲ ଲାଗେ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାରତ ଏକ ପୁଣ୍ୟକ୍ଷେତ୍ର। ଭାରତର ଏହି ପବିତ୍ର ମାଟିରେ ଅନେକ ଯୋଗଜନ୍ମା ମହାପୁରୁଷମାନେ ଜନ୍ମଲାଭ କରିଛନ୍ତି। ସେମାନଙ୍କର କର୍ମ ଓ ଜ୍ଞାନ ଭାରତକୁ ଗୌରବାନ୍ୱିତ କରିଛି। ପ୍ରତିକୂଳ ଓ ବିପଦ ସଙ୍କଟ ପରିସ୍ଥିତିରୁ ଭାରତବର୍ଷକୁ ସମୃଦ୍ଧିଶାଳୀ ଓ ବିକାଶଶୀଳ ରାଷ୍ଟ୍ର ଭାବେ ଗଢ଼ିବାରେ ମହାପୁରୁଷଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରି ସ୍ୱାଧୀନତାର ମୁକୁଟ ପିନ୍ଧାଇବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ। ସେହିପରି ଜଣେ ଅମୃତମୟ ଯୁଗପୁରୁଷ ହେଲେ ମହାତ୍ମା ଗାନ୍ଧୀ। ଭାରତକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ସତ୍ୟ ଓ ଅହିଂସା ବାଟରେ ନିରନ୍ତର ଭାବରେ କାର୍ଯ୍ୟ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମୀ ତଥା ବାପୁଜୀ ଭାବେ ପରିଚିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୂରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଈଙ୍କ ଔରସରୁ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ବହୁତ ଶାନ୍ତ ଓ ଧୀର ସ୍ୱଭାବର ଥିଲେ। ପିତାମାତାଙ୍କୁ ଗଭୀର ଭକ୍ତି କରୁଥିଲେ। ସତ୍ୟ ଓ ଅହିଂସା ତାଙ୍କ ଜୀବନର ବ୍ରତ ଥିଲା। ମହାତ୍ମା ଗାନ୍ଧୀ ପୋରବନ୍ଦରଠାରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ଗୁଜରାଟରେ ପଢ଼ିଥିଲେ। ପରେ ପିତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏଣ୍ଟ୍ରାନ୍ସ ପାସ୍ କରି ବାରିଷ୍ଟର ହେବା ପାଇଁ ଓକିଲାତି ପଢ଼ିବାକୁ ସେ ବିଲାତ ଯାଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଇଚ୍ଛା କିଛି ଭିନ୍ନ ପ୍ରକାରର ଥିଲା। ନିଜର ସୁଖ ଓ ସୁବିଧା କଥା ଚିନ୍ତା ନ କରି ସେ କୋଟି କୋଟି ଲୋକଙ୍କର ସେବା କରିବାକୁ ମନସ୍ଥ କରିଥିଲେ। ସେଥିପାଇଁ ସେ ବିଲାତରୁ ବାରିଷ୍ଟର ପାସ୍ କରିବା ପରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେତେବେଳେ ସେଠାରେ ଇଂରେଜମାନେ ଶାସନ କରୁଥିଲେ। ସେଠାରେ ବର୍ଣ୍ଣ ବୈଷମ୍ୟର ଭେଦଭାବ ସୃଷ୍ଟି ହୋଇଥିଲା। ଅର୍ଥାତ୍ କଳା ଓ ଗୋରା ଲୋକମାନଙ୍କ ମଧ୍ୟରେ ଭେଦଭାବ ଦେଖାଦେଇଥିଲା। ଗାନ୍ଧିଜୀ ତା'ର ଘୋର ପ୍ରତିବାଦ ସ୍ୱରୂପ ସତ୍ୟାଗ୍ରହ କଲେ। ଆପ୍ରାଣ ଉଦ୍ୟମ କରି ସଫଳତାପୂର୍ବକ ସେହି କଳାଗୋରା ଭେଦଭାବକୁ ଦୂର କରିଥିଲେ। 1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଆସିଲେ। ଭାରତରେ ମଧ୍ୟ ଇଂରେଜମାନେ ପ୍ରାଧାନ୍ୟ ବିସ୍ତାର କରିସାରିଥାନ୍ତି। ଭାରତୀୟମାନଙ୍କ ପ୍ରତି ଇଂରେଜମାନଙ୍କର ଅତ୍ୟାଚାର, ଶୋଷଣର ମାତ୍ରା ବଢ଼ିବା ଦେଖି ଗାନ୍ଧିଜୀ ବିଚଳିତ ହୋଇପଡ଼ିଲେ। ତେଣୁ ସେ ସତ୍ୟ ଓ ଅହିଂସା ପଥରେ ରହି ଇଂରେଜମାନଙ୍କୁ ଭାରତରୁ ହଟାଇବାକୁ ସ୍ଥିର କଲେ। ମହାତ୍ମା ଗାନ୍ଧୀ ଭାରତରେ ପ୍ରଥମେ କୃଷକ ଓ ଶ୍ରମିକମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କଲେ। ବିହାରର ଚମ୍ପାରନ୍ ଜିଲ୍ଲାରେ ଲାଖ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରିଥିଲେ। ଇଂରେଜମାନଙ୍କ ଅତ୍ୟାଚାରରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଗାନ୍ଧିଜୀ ସମସ୍ତ ଚାଷୀମାନଙ୍କୁ ଏକତ୍ରିତ କରି ଆନ୍ଦୋଳନ ଜାରି ରଖିବା ଫଳରେ ଶେଷରେ ଇଂରେଜମାନେ ଚାଷୀମାନଙ୍କର ଦାବିକୁ ମାନିବା ପାଇଁ ବାଧ୍ୟ ହୋଇଥିଲେ। ଗାନ୍ଧିଜୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ। ଦେଶବାସୀ ଅତ୍ୟନ୍ତ ଉତ୍ସାହର ସହିତ ତାଙ୍କୁ ସହଯୋଗ କରିଥିଲେ। ଲୋକେ ବିଦେଶୀ ପୋଷାକକୁ ତ୍ୟାଗ କରି ନିଜେ ଅରଟରେ ସୂତା କାଟି ହାତବୁଣା ଲୁଗା ବ୍ୟବହାର କଲେ। ଠିକ୍ ତା' ପରେ ପରେ ଇଂରେଜ ସରକାର ଲୋକମାନଙ୍କୁ ସମୁଦ୍ର ଜଳରୁ ଲୁଣ ମାରିବାକୁ ବନ୍ଦ କରିଦେଲା। ଏଥିପାଇଁ ଗାନ୍ଧିଜୀ 1930 ମସିହାରେ ଲବଣ ସତ୍ୟାଗ୍ରହ କରିଥିଲେ। ଏହି ଆନ୍ଦୋଳନ ଚାରିଆଡ଼େ ଚହଳ ପକାଇଥିଲା। ଗାନ୍ଧିଜୀ ନିଜେ ଦାଣ୍ଡିଯାତ୍ରା କରି ସେଠାରେ ଲୁଣ ମାରିଥିଲେ। 1942 ମସିହାରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବାକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆନ୍ଦୋଳନ ଏତେ ତୀବ୍ର ରୂପ ନେଲା ଯେ ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12ଟାରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ। ଅଗଷ୍ଟ 15 ତାରିଖ ସକାଳେ ଭାରତ ପୂର୍ଣ୍ଣ ସ୍ୱାଧୀନତା ହାସଲ କରିଥିଲା। ଭାରତରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା 1950 ମସିହା ଜାନୁଆରୀ 26 ତାରିଖରେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ ସାବରମତୀ ଆଶ୍ରମରେ ସବୁଦିନ ପରି ସନ୍ଧ୍ୟା ନଇଁ ଆସିଥାଏ। ଗାନ୍ଧିଜୀ ସବୁଦିନ ପରି ପ୍ରାର୍ଥନା ସଭାକୁ ଚାଲି ଚାଲି ଯାଉଥିଲେ। ସମବେତ କଣ୍ଠରୁ ଭାସି ଆସୁଥାଏ, ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ହଠାତ୍ ଲୋକଗହଳି ମଧ୍ୟରୁ ନାଥୁରାମ ଗଡ଼ସେ ନାମକ ଜନୈକ ବ୍ୟକ୍ତି ଆଗକୁ ଆସି ଗାନ୍ଧିଜୀଙ୍କୁ ପ୍ରଣାମ କଲେ ଏବଂ ବନ୍ଧୁକ ବାହାର କରି ଗାନ୍ଧିଜୀଙ୍କୁ ଲକ୍ଷ୍ୟ କରି ଗୁଳିଚାଳନା କରିଥିଲେ। ହେ ରାମ କହି ଗାନ୍ଧିଜୀ ସେହିଠାରେ ଟଳି ପଡ଼ିଲେ। ସବୁଦିନ ପାଇଁ ପୃଥିବୀର ଆଲୋକ ଲିଭିଗଲା। ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଛନ୍ତି ସତ, ମାତ୍ର ତାଙ୍କର ନୀତି ଓ ଆଦର୍ଶ, କର୍ମ ଓ ତ୍ୟାଗ ପାଇଁ ସେ ଆଜି ବି ସମସ୍ତ ଭାରତୀୟଙ୍କ ହୃଦୟରେ ଜୀବିତ ଅଛନ୍ତି। ସେ ଦଳିତ ମଣିଷର ପ୍ରାଣକର୍ତ୍ତା ଥିଲେ। ଆଣ୍ଠୁ ଲୁଚୁନଥିବା ଖଣ୍ଡିଏ ଧୋତି, ତାହା ପୁଣି ନିଜ ହାତବୁଣା, ହାତରେ ଗୋଟେ ବାଡ଼ି, ଆଖିରେ ଗୋଲ ଗୋଲ ଚଷମା ଆଉ ଅଣ୍ଟାରେ ଗୋଟିଏ ଘଡ଼ି ଥିଲା ତାଙ୍କର ସମ୍ବଳ। ସେ ସତ୍ୟ, ଅହିଂସା ଓ ପ୍ରେମର ଅବତାର ଥିଲେ। ସେହି ଅମର ଆତ୍ମାଙ୍କୁ କୋଟି କୋଟି ପ୍ରଣାମ। ଧନ୍ୟବାଦ।